तो रहिला गोटे ब्रिज रहिला तो वर्तमान पे हमें रूम रु बाहरलो तो वेलकम कर चाजी रा एको न्यू ब्लॉग तो वर्तमान पे जिबू हमें हेटी खाइबो तो खाई सल्ला परे तो देखबा बुलीबार प्लानिंग कोन अछि तो बुलीबा तो चलो तो आजरे ब्लॉग स्टार्ट करियो एडी गाड़ी रखी देलु वर्तमान पे फोर व्हीलर रे बुला हबो तो फोर व्हीलर रे जिबु एडे फोटो ले आसा हां गाड़ी हारियो नि कहि कि देखिबार तो आमे सत्यर मोर आसिलु एठी सानुआड हैला आ तो सेपटे आसिले धनिया से भी जणे मोर सांग आपटे त धनिया रे सांग अन पे हमर देखिबार तो गाड़ी टी फसी हे जी बाली रे उठि परनी तो प्लानिंग चल छि केमती गाड़ी उठाओ अरे पेली दबु जाबे देखिबा देखिया गाड़ी उठुनी हमर मुझे देखला मुझे कहल मुझे भितर को पूरे दी मसी देखे आम गलु नहीं कहल ये मारे ठीक तू आई तू टा बड़ ड्राइवर टा दबो छुआ ना हबो ने चलो जा जा खाली मोबाइल हरदम चार्ज चल बुझल सानु देख एपटे देख पछ को देख खाली हरदम भुवनेश्वर उपर होटेल मिलवा ये जो कष्ट तो खाईपाई आसलू आम चार पांच किलोमीटर आसलु तो आसिक पहुँचल होटेल चैलेंजर पाखे तो बर्तमान से कौन देखा खाइबा तो गाड़ी बर्तमान पार्किंग चलती तो बर्तमान पे देखी पार्थ ऑलरेडी से चार जन पल तो मुझे जाऊँ तो यहाँ रहा होटेल लुक रहा तो बहुत ही जबरदस्त अच्छी तो बाहर तो भल अच्छे भितर गले जना पड़ खाइबार अर्डर दिया हूँ तो बर्तमान तो खाइबा पहुँचे खाकुड़ सालनपुर लेट करवा आमर फोटो उठार प्रतियोगिता चलती
কৌ করে ফটো আসলে ভাল লাগিব মোবাইল ফটো উঠিব থাও থাও 36000 মোবাইল 36000 କାକୁଡ଼ିଟାକୁ ଟିକେ ଦଳିକି ସାଲାଡ୍ ବନେଇଦେବା ଲେମ୍ବୁ ଦିଅ ପିଆଜ ଆଉ ଖଣ୍ଡେ ଦିଅ ଲେମ୍ବୁ ଟିକେ ଚିପୁଡ଼ି ଦେବା ଖାଇବାରେ ଅଛି ଆମର ଭାତ ମସରୁମ୍ ତାଙ୍କର ହେଲା ଚିକେନ୍ ଆଉ ମାଛ ଯେହେତୁ ସୋମବାର ଆମର ଖାଇବାରେ ହିଁ ନାହିଁ ତ ସେଥିଲାଗି ଆମର ସାଧା ତାଙ୍କର ଆଇଁଷ ହଁ ଆସିଲା ନା ବର୍ତ୍ତମାନ ପାଇଁ ଟିକେ ଗୋଳେଇ ଦେବା ରାଲି ଖାଇବା ତ ସରିଗଲା ତ ବହୁତ ହିଁ ଜବରଦସ୍ତ ଖାଇବା ଅଛି ତ ରେଟିଂ କଥା କହିବାକୁ ଗଲେ 10 out of 9% ଦେବି ରେଟିଂ ତ ବହୁତ ହିଁ ଜବରଦସ୍ତ ଟେଷ୍ଟ ମଧ୍ୟ ଅଛି ତ ବର୍ତ୍ତମାନ ପାଇଁ ବୁଲିବାକୁ ଯିବା ତ କେଉଁଠିକି ବୁଲିବାକୁ ଯିବା ସେ ଆସିଲେ ମୁଁ ତାଙ୍କ ପାଖରୁ ପଚାରିବି ତ ପଚାରିକି ଆପଣଙ୍କ ସହିତ ସେୟାର କରିବି କେଉଁଠିକି ଯିବା ବୁଲିବାକୁ ଜୟଦେବ ବାଟିକା ଫାଷ୍ଟ ଜୟଦେବ ବାଟିକା ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଜୟଦେବ ବାଟିକା ଯିବା ତ ସେଠି ବୁଲାବୁଲି କରିକି ଯାହା କିଛି ହେବ ତ ସେୟାର କରିବା ଗୋଟେ ଭିଡ଼ିଓ ବନେଇକି ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ ଜୟଦେବ ବାଟିକା ଯାହା ପାର୍କ ରହିଛି ତ ନ୍ୟାସନାଲ୍ ପାର୍କ ତ ସେଠି ଆମେ ଆସିକି ପହଞ୍ଚିଗଲୁ ତ ଦେଖିପାରୁଛୁ ଆଜି ନୂଆବର୍ଷ ପାଇଁ ପୁରା ମାହୋଲ କିଛି ଅଲଗା ପ୍ରକାର ଅଛି ତ ବର୍ତ୍ତମାନ ପାଇଁ ଭିତରକୁ ଯିବା ଯାହା କିଛି ଭିଡ଼ିଓ ହେବ ତ ଆପଣଙ୍କ ସହିତ ଗୋଟେ ସେୟାର କରିବା ତ ପ୍ରଥମେ ଏଇପଟେ ଦେଖନ୍ତୁ ଗୋଟେ ବ୍ୟାନର ଲାଗିଛି ଯାହା ରହିଛି ନବବର୍ଷର ଅଭିନନ୍ଦନ ବଣଭୋଜି ରୋଷେଇ ଓ ରୋଷେଇ ସରଞ୍ଜାମ ପାଇଁ ଯୋଗାଯୋଗ କରନ୍ତୁ ତ ଏପଟେ ରହିଲା ଯେମିତି ଦେଖିପାରୁଥିବେ ତ ଓଡ଼ିଶା ଜୟଦେବ ବାଟିକା ଖଣ୍ଡଗିରି ତ ଏଇଟା ହେଲା ଖଣ୍ଡଗିରି ରହିଲା ତ ପ୍ରଥମେ ମାହୋଲଟା ଦେଖନ୍ତୁ କେମିତି କ'ଣ ମାହୋଲ ରହିଛି ତ ଯେହେତୁ ଆଜି ରହିଛି ନୂଆବର୍ଷ ତ ନୂଆବର୍ଷ ପାଇଁ ଖଚାଖଚ ଭିଡ଼ ପୁରା ରହିଛି ଏଠି ତ ମାହୋଲଟା ପୁରା ଅଲଗା ପ୍ରକାର ଲାଗୁଛି ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଭିତରକୁ ଯିବା ଆଜି ଜୟଦେବ ବାଟିକା ଖଣ୍ଡଗିରି ଫାଷ୍ଟ ଭିୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ତ ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ଆସିଛି ତ ଭୁବନେଶ୍ୱରରେ ଜୟଦେବ ବାଟିକା ଫାଷ୍ଟ ଟାଇମ୍ ତ ଫିର୍ ବି ବହୁତ ହିଁ ସୁନ୍ଦର ଲାଗୁଛି ଏଠି ପଢ଼ି ନିଅନ୍ତୁ ଯାହା ରହିଛି ଓଡ଼ିଶା ବର୍ଣ୍ଣ ଉନ୍ନୟନ ନିଗମ ଲିମିଟେଡ଼୍ ଭୁବନେଶ୍ୱର ତ ଏଠି ଯାହା ରହିଛି କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ତ ପଇସା ପଡ଼ିବ ଆପଣମାନଙ୍କୁ ତ ଆପଣମାନେ ଚେକ୍ କରିକି ଦେଖିପାରିବେ ତ ଇଏ ଖୋଲା ହେଉଛି ସକାଳ 8:00 ରାତି 8:00 ପର୍ଯ୍ୟନ୍ତ ସକାଳ 8:00 ସନ୍ଧ୍ୟା 5:00 ପର୍ଯ୍ୟନ୍ତ ବଣଭୋଜି ଟାଇମ୍ ହେଲା ସକାଳ 8:00 ସନ୍ଧ୍ୟା 5:00 ପର୍ଯ୍ୟନ୍ତ
ଏମିତି କିଛି ଭିଉ ରହିଛି ତ ଯେମିତି ଦେଖ ତ ବହୁତ ହିଁ ଭିଡ଼ ରହିଛି ଆଜି ଟିକେଟ୍ କରିବା ଆମ ଗାଡ଼ି ସେପଟେ ପାର୍କିଂରେ ଲାଗିଛି ଏଇଟା ହେଲା ଆମ ଗାଡ଼ି ପାର୍କିଂ ହେଉଛି ମାନେ ଏଇଠି ରହିବ ନା ଗାଡ଼ି ଆହୁରି ଆଗକୁ ଯିବ ତମେ ଚାଲ ଏଇଟା ଯେମିତି ଦେଖିପାରୁଥିବ ରହିଲା ଜୟଦେବ ବାଟିକାର ପଥ ପ୍ରଦର୍ଶକ ମାନଚିତ୍ର ଭୁବନେଶ୍ୱର ଓଡ଼ିଶା ଏଇଟା ରହିଲା ଆପଣଙ୍କର ମ୍ୟାପ୍ ରହିଲା ତ କେଉଁଠି କ'ଣ ଅଛି ତ ଆପଣମାନେ ଚେକ୍ କରିକି ଏଇଠୁ ହିଁ ଯାଇପାରିବେ ଏତେ ବଡ଼ ପାର୍କ ଯେ ଜାଣି ହେଉନି କେଉଁପଟେ ଯିବ ନା ହଁ ଫିଲ୍ମ ସୁଟିଂ ସବୁ ଏଠି ଏଇଟା ରହିଛି ଛୋଟ ଛୁଆଙ୍କ ପାଇଁ ସବୁ ଦୋଳି ଫୋଳି ସବୁ ଏଠି ଆଭେଲେବୁଲ୍ ଅଛି ଛୋଟ ଛୁଆଙ୍କ ପାଇଁ ମୁଖ୍ୟ ଫାଟକ ଜଳପ୍ରପାତ ଇଆଡ଼େ ଦେଖିପାରୁଥିବେ ସବୁ ଗଛର ଡେସ୍କ୍ରାଇବ୍ କରାହେଇଛି କେଉଁ ଗଛ ଏଇଟା ସବୁ ତ ଏଇଟା ଯେମିତି ଦେଖିପାରୁଥିବେ ରହିଲା ଏଇଟା ରାଧାଚୂଡ଼ା ବହୁତ ସାରା ଲୋକ ଆସିଛନ୍ତି ଏଠି ବଣଭୋଜି କରିବା ପାଇଁ ଏପଟେ ଦେଖନ୍ତୁ ଗୋଟେ ଫୁଲ ରହିଛି ବହୁତ ହିଁ ସୁନ୍ଦର ଲାଗୁଛି ଫୁଲଟା ବଣଭୋଜି କରିବା ପାଇଁ ପୁରା ବେଷ୍ଟ ପ୍ଲେସ୍ ବର୍ତ୍ତମାନ ପାଇଁ ଆମେ ଯାଉଛୁ କି ଯେଉଁ ପଟରେ ୱାଟରଫଲ୍ ରହିଛି ତ ୱାଟରଫଲ୍ ଦେଖିବାକୁ ଯା ଲାଗେ ଆପଣଙ୍କୁ ଆପଣ ଜାଣିଥିବେ ନିହାତି ଭାବରେ ତ ପ୍ରକୃତିର ଇଏ ଗୋଟେ ସୌନ୍ଦର୍ଯ୍ୟକରଣ ତ ବର୍ତ୍ତମାନ ପାଇଁ ସେଠିକି ଯିବା ୱାଟରଫଲ୍ ଦେଖିପାରୁଥିବେ ରାସ୍ତାର ଦୁଇ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଅଛି ତ ବହୁତ ସୁନ୍ଦର ଲାଗୁଛି ତାକୁ କଟିଂ ବହୁତ ସୁନ୍ଦର ଭାବରେ କରାହେଇଛି ଦେଖିପାରୁଥିବେ ଜୟଦେବ ବାଟିକାର ଅନ୍ୟତମ ଏକ ଆକର୍ଷଣ ହେଉଛି ଏ ଯେଉଁ ଝରଣା ରହିଲା ତ ଝରଣାରୁ ପାଣି ଯେଉଁ ପଡ଼ୁଛି ତ ଆପଣମାନେ ଦେଖିପାରୁଥିବେ ବହୁତ ହିଁ ସୁନ୍ଦର ଲାଗୁଛି ଦେଖିବାକୁ ମାନେ ପାଣିଟା କେଉଁଠୁ ଆସୁଛି ଜଣାପଡ଼ୁନି ଉପରୁ ଆସୁଛି ପାଣି ଛଡ଼ା ହେଉଛି ନା ତ ଯାହା ବି ହଉ ବହୁତ ସୁନ୍ଦର ଲାଗୁଛି ତ ବର୍ତ୍ତମାନ ପାଇଁ ସେପଟେ ଦେଖିପାରୁଥିବେ ତ ଯାହା ରହିଛି ଯେଉଁ ପାଣି ତାର ଏପଟ ସେପଟ ହେବାକୁ ଗୋଟେ ବ୍ରିଜ୍ ଟାଇପ୍ର ରହିଛି ବହୁତ ଦେଖିବାକୁ ଜବରଦସ୍ତ ଲାଗୁଛି ତ ବର୍ତ୍ତମାନ ପାଇଁ ସେଠିକି ଯିବା ଯେମିତି ଦେଖିପାରୁଥିବେ ତ ରହିଲା ଗୋଟେ ବ୍ରିଜ୍ ରହିଲା ତ ଯେଉଁ ପାଣି ରହିଛି ତ ପାଣିର ଏପଟରୁ ସେପଟକୁ ଯିବା ପାଇଁ ଏଇଟା ଗୋଟେ ବ୍ରିଜ୍ ବନା ହେଇଛି ତ ବ୍ରିଜ୍ରେ ବହୁତ ହିଁ ସାରା ଲୋକ ଅଛନ୍ତି ତ ବ୍ରିଜ୍ର ଲୁକ୍ଟା ବହୁତ ହିଁ ଜବରଦସ୍ତ ଲାଗୁଛି ଆଉ ଗୋଟେ ଆଇଲା କେତେ ବଟି ଯାହା କୁହନ୍ତୁ ତ ନିହାତି ଭାବରେ ମୁଁ କହିବି ୱାଟରଫଲ୍ ଦେଖିବାର ମଜା କିଛି ଅଲଗା ପ୍ରକାର ତ ବହୁତ ହିଁ ଜବରଦସ୍ତ ଲାଗୁଛି ତ ଯେହେତୁ ଆଜି ଆସିଛି ବି ନୂଆ ବର୍ଷରେ ବହୁତ ସାରା ଲୋକ ବି ଅଛନ୍ତି ତ ସେଥିପାଇଁ ମାହୋଲଟା କିଛି ଅଲଗା ପ୍ରକାର ଲାଗୁଛି ତାପରେ ବି ୱାଟରଫଲ୍ ବହୁତ ହିଁ ଜବରଦସ୍ତ ହେଇଛି ତ ଆଉ ଗୋଟେ ୱାଟରଫଲ୍ ଚାଲନ୍ତୁ ଦେଖିବା
ଏପଟେ ହିଁ ଯେମିତି ଦେଖିପାରୁଥିବେ ରହିଛି ଗୋଟେ କଚ୍ଛିମ, ତ ପାଣି ଭିତରେ କଚ୍ଛିମ, ତ ଦେଖିବାକୁ କେମିତି ଲାଗୁଛି, ବହୁତ ହିଁ ଜବରଦସ୍ତ ଲାଗୁଛି ନା, ତ ବହୁତ ହିଁ ବଡ଼ ହେଇଛି କଚ୍ଛିମଟା। ଆଦରେ କଚ୍ଛିମ ମାଛ ସବୁ ଅଛନ୍ତି, ବହୁତ ସାରା ମାଛ ଅଛନ୍ତି ଏଥିରେ, ବହୁତ ମଧ୍ୟ ବଡ଼ ବଡ଼ ମାଛ ଅଛନ୍ତି। ତ ଏଠି ଗୋଟେ ଫଟୋ ଉଠାଇବା ପାଇଁ ମଧ୍ୟ ପଥରରେ ହେଇଛି, ତ ମସ୍ତ ଲାଗୁଛି, ଲୋକ ବି ବହୁତ ସାରା ଫଟୋ ବି ଏଠି କ୍ଲିକ୍ କରୁଛନ୍ତି। ଆଜି 2024 ନୂଆ ବର୍ଷରେ ତ ଦେଖିପାରୁଛେ ତିନି ଜଣ ସାଙ୍ଗ ଅଲରେଡ଼ି ଗୋଟେ ଜାଗାରେ ଆମେ ପହଞ୍ଚି ଯାଇଛୁ, ତ ଜୟଦେବ ବାଟିକା, ତ ଏଇଠି ହିଁ ବୁଲା ହେଉଛି, ବହୁତ ମଜା ମସ୍ତି ହେଉଛି। ତ କେମିତି କ'ଣ ଆଜି ଫିଲିଂ ଅଛି ଜୟଦେବ ବାଟିକା? ରହୁଛି ତ ଆସିଛି, ଫାର୍ଷ୍ଟ ଆସିଛି, ଭଲ ଲାଗିଲା। ସାଙ୍ଗ ଆଣିଛି ଯେହେତୁ, ଆମେ ଟିକେ ବୁଲିକି ବହୁତ ଉପଭୋଗ କରୁଛୁ, ହାପି ନ୍ୟୁ ଇୟର୍ଟା, ମାନେ ନୂଆ ବର୍ଷଟା ଏନ୍ଜୟ କରୁଛୁ। ସବୁଠାରୁ ଏ ବର୍ଷ ନୂଆ ବର୍ଷ କିଛି ଅଲଗା ପ୍ରକାର, ତିନି ସାଙ୍ଗ ଫାର୍ଷ୍ଟ ଟାଇମ୍ ଆମେ ବୁଲୁଛୁ, ଯାହା ହଉ ବହୁତ ଦିନ ହେଲା, ନୂଆ ବର୍ଷର ପ୍ରଥମ ଦିନରେ ଗୋଟେ ଜାଗାରେ ଆମେ ଏକାଠି ହେବା, ସେଇଟା ହେଉଛି ବଡ଼ କଥା, ନାଇଁ କି? ଆସ ଯିବା ଆଉ ଅନ୍ୟ ଜାଗା ବୁଲିବା। ତ ବର୍ତ୍ତମାନ ଦେଖିଲି ପାର୍କ ଭିତରେ ଗୋଟେ ଶଗଡ଼ ଗାଡ଼ି ଅଛି, ତ ଶଗଡ଼ ଗାଡ଼ି ଦେଖିବା ବି କ'ଣ କଷ୍ଟ ହେଇଗଲାଣି, ତ ଯେହେତୁ ଗୋଟେ ଶଗଡ଼ ଗାଡ଼ି ଏଠି ଅଛି, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର୍ କରିବି। ତ ଏଇଟା ଯେମିତି ଦେଖିପାରୁଛୁ, ଏଇଟା ରହିଲା ଶଗଡ଼ ଗାଡ଼ି, ଏଠି ବହୁତ ସାରା ଆଲବମ୍ ସୁଟିଂ ହୁଏ ନା, ସେଥିପାଇଁ ପ୍ରାୟତଃ ଶଗଡ଼ ଗାଡ଼ିର ଆବଶ୍ୟକତା ପଡ଼ିଥାଏ, ସେଥିପାଇଁ ଶଗଡ଼ ଗାଡ଼ି ଏଠି ରହିଛି। ତ ବର୍ତ୍ତମାନ ପାଇଁ ଯିବା ଗାଡ଼ି ପାଖକୁ, ଗାଡ଼ି ଯାହା ରହିଛି ପାର୍କିଂରେ ରହିଛି, ତ ଗାଡ଼ି ପାଖକୁ ହିଁ ଯିବା, ସେଉଠୁ ପୁଣି ଯିବା ଆଉ ଗୋଟେ ଜାଗାକୁ ବୁଲିବାକୁ। ତ ଏଇଟା ରହିଲା କାଜୁ ଗଛ, ତ ଗଛର ସବୁଠି ଗଛର ନେମ୍ ସବୁ ଟେମ୍ପ୍ଲେଟ୍ ମରା ହେଇଛି। ଏଇପଟେ ରହିଲା ବି କାଜୁ ଗଛ, ତ ଏଠି ଦେଖିପାରୁଥିବେ ଗୋଟେ ପିକନିକ୍ ପିଣ୍ଡି ଯାହା ରହିଛି, ତ ଏଇଠୁ ଆପଣ କେଉଁଆଡ଼େ ଗଲେ ତ ପିକନିକ୍ର ଯେଉଁ ପିଣ୍ଡି ପାଇବେ ଆଉ ଭୋଜି କରିପାରିବେ, ତ ଏଇଟା ହେଲା ତା'ର ଟେମ୍ପ୍ଲେଟ୍। ସତ୍ୟ ହେ ହରିଣ ହରିଣ ହରିଣ, ସତରେ ଗୋଟେ ପିଲା ଆମକୁ ହରିଣ ହରିଣ କହିକି ଆମକୁ ଡାକିକି ନେଇକି ଆସିଛି, ଦେଖିଲା ବେଳକୁ ଜୟଦେବ ବାଟିକାର ସବୁ ହରିଣ ଥାନ୍ତି ବୋଲି ମୁଁ ତ ଜାଣିନଥିଲି, ଇଏ ତ କହିବାରୁ ଆମେ ପଳେଇ ଆଇଲୁ, ତା ମିଛଟାରେ କହୁଛି ହରିଣ ଅଛନ୍ତି। ଭାଇ ତମେ ରିଲ୍ସ କରୁଛ, ତମେ ସିନା ବୁଲିଲେ ଦେଖିବ, ଟାଇମ୍ ପଳଉଛି, ଆଉ ଗୋଟେ ଯାଉଛି ନା ନାଇଁ। ଏଠି ଗୋଟେ ପାଣିର ୱାଟରଫଲ୍ ଟାଇପ୍ର ଅଛି, ତ ବହୁତ ହିଁ ଜବରଦସ୍ତ ଦେଖାହେଉଛି ତ ଦୂରରୁ, ତ ବର୍ତ୍ତମାନ ପାଇଁ ସେଠିକି ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ତା'ର ଭ୍ୟୁ ରହିଛି। ପ୍ରଥମେ ଦେଖନ୍ତୁ ଗୋଟେ ଗୋଲାପର ବଗିଚା ରହିଛି, ବହୁତ ହିଁ ସୁନ୍ଦର ହେଇଛି ଗୋଲାପର ବଗିଚା, ସେଇଟା ରହିଲା ହ୍ୱାଇଟ୍ କଲର୍, ଏଇଟା ହେଲା ରେଡ଼୍ କଲର୍, ତ ଦେଖନ୍ତୁ ବହୁତ ହିଁ ଜବରଦସ୍ତ ହେଇଛି। ସେଇଟା ଗୋଟେ ଫୁଲ ଦେଖନ୍ତୁ, ତ ଏଇଟା ରହିଲା ଏକ୍ଜିଟ୍ର ବାଟ ରହିଲା, ତ ଏଇଠି ଆପଣମାନେ ଦେଖନ୍ତୁ, ତ ଏଇଠି ପ୍ରସବଣ ରହିଲା, ତ ଏପଟିକି ଆପଣ ଦେଖିପାରିବେ ଝରଣା ରହିଲା, ତ ଏଇଟା ଗୋଲାପ ବଗିଚା, ଏପଟିକି ରହିଲା ଗୋଲାପ ବଗିଚା ରହିଲା, ତ ଏପଟେ ରହିଲା କଳା ମଞ୍ଚ, ତ କଳା ମଞ୍ଚ ଦେଖିବା ଟିକେ। ମାନେ ଯେମିତି ଦେଖୁଥିଲେ ତ ଜୟଦେବ ବାଟିକା ବହୁତ ହିଁ ଜବରଦସ୍ତ ହୋଇଛି, ତ ପ୍ରଥମ ଥର ଆସିଥିଲି ତ ବହୁତ ହିଁ ଖୁସି ଲାଗିଲା। ତ ପାର୍କ କଥା କହିବାକୁ ହେଲେ ବହୁତ ହିଁ ବଡ଼ ଏରିଆ ପାର୍କ ଅଛି, ତ ବୁଲିବାକୁ ବହୁତ ହିଁ ମଜା ଲାଗେ, ତ ଆପଣ ନିହାତି ଭାବରେ ଥରେ ଆସିକି ଟ୍ରାଏ କରନ୍ତୁ, ବୁଲିବାର ମଜା ନିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ଟି ନୂଆ ଥିବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାକେ ଯେ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖାବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ ପ୍ଲେସ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।